ଜୁନ୍ 15 ତାରିଖ ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସେନା ସହିତ ସଂଘର୍ଷ ସମୟରେ ଭାରତର ଯବାନମାନେ ଯେପରି ବୀରତ୍ୱ ଓ ସାହସିକତା ପ୍ରଦର୍ଶନ କରିଥିଲେ, ତାହା ଏବେ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଯଦିଓ ଏହି ଘଟଣାରେ ଭାରତର ଜଣେ କର୍ଣ୍ଣେଲଙ୍କ ସମେତ 20 ଯବାନ ଶହୀଦ ହୋଇଥିଲେ, କିନ୍ତୁ ଭାରତୀୟ ଯବାନ ଚୀନ ସେନାକୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଥିଲେ। 16 ବିହାର ରେଜିମେଣ୍ଟର କମାଣ୍ଡ କର୍ଣ୍ଣେଲ ସନ୍ତୋଷ ବାବୁ ଚୀନ ସେନା ହତ୍ୟା କରିଛନ୍ତି ବୋଲି ସୂଚନା ପାଇବା ମାତ୍ରେ ୟୁନିଟ୍ର ସୈନିକ ଏତେ ଭୟଙ୍କର ଭାବେ ଚୀନ ସେନା ଉପରେ ଜବାବୀ ଆକ୍ରମଣ କରିଥିଲେ ଯେ ସେମାନେ ଆତଙ୍କିତ ହୋଇ ପଳାୟନ କରିଥିଲେ। ଭାରତୀୟ ଯବାନମାନେ ଚୀନର 18 ଜଣ ସୈନ୍ୟକୁ ବେକ ମୋଡ଼ି ଦେବା ସହିତ ଆଉ କିଛି ସୈନ୍ୟଙ୍କ ମୁହଁରେ ପଥର ଏମିତି ଛେଚିଲେ ଯେ ସେମାନେ ଚିହ୍ନିବାଟା ମୁସ୍କିଲ ହୋଇଥାଏ। ଚୀନ ସୈନିକଠାରୁ ସେମାନଙ୍କର ଧାରୁଆ ଅସ୍ତ୍ର ଛଡ଼ାଇ ଆଣି ସେମାନଙ୍କ ଦେହରେ ଭୁସି ଦେଇଥିଲେ। ଚୀନ ସେନା ଅତି ଯୋଜନାବଦ୍ଧ ଭାବେ ଭାରତୀୟ ସେନାଙ୍କ ଉପରେ ବର୍ବରୋଚିତ ଭାବେ ଆକ୍ରମଣ କରିଥିଲେ। ଏଥିପାଇଁ ସେମାନେ ଲୁହା ରଡ଼, ଠେଙ୍ଗା, ପଥର ଏବଂ କଣ୍ଟା ତାର ବ୍ୟବହାର କରିଥିଲେ। କିନ୍ତୁ ଭାରତୀୟ ସୈନିକ ବି ସମାନ ପ୍ରକାର ଅସ୍ତ୍ର ବ୍ୟବହାର କରି ସେମିତି ନିର୍ଦ୍ଦୟ ଭାବେ ଜବାବୀ ଆକ୍ରମଣ କରିଥିଲେ। ସଂଘର୍ଷରେ ସାମିଲ ହୋଇଥିବା କିଛି ଭାରତୀୟ ସୈନିକଙ୍କ ବୟାନ ଆଧାରରେ